ଥରେ ରକ୍ତ ଦେଲେ ଆପଣ ତିନୋଟି ଲୋକଙ୍କ ଜୀବନ ବଞ୍ଚାଇ ଦେଇପାରିବେ। ଆଉ ରକ୍ତଦାନ କଲେ ଆପଣଙ୍କର କଣ ସବୁ ଫାଇଦା ହବ, ଚାଲନ୍ତୁ ଆଜି ଡକ୍ଟର ନିରଞ୍ଜନ ତ୍ରିପାଠୀଙ୍କ ମୁହଁରୁ ଶୁଣିବା। 20 ବର୍ଷରୁ 50 ବର୍ଷ ଭିତରେ 5-7 ଥର ରକ୍ତ ଦେଲେ ଯୌବନଟାକୁ ପ୍ରୋଲଙ୍ଗ କରିହେବ। ଆମର ଯୌବନ ଆରମ୍ଭ ହୁଏ ଧରନ୍ତୁ 15 ବର୍ଷ, ସେ ରହେ 65 ବର୍ଷ ଯାଏ। ମୁଁ ଯଦି ତାକୁ 85 ବର୍ଷ ଯାଏ କରିବାର ଅଛି, ତାହେଲେ ମୋତେ 15 ଥର ରକ୍ତ ଦେବା ନିହାତି ଦରକାର। ଆହୁରି ଗୋଟେ ବଡ଼ କଥା ହେଲା, ରକ୍ତ ଦେଲେ, ରକ୍ତଦାନ ହେଲା ମହତ୍ ଦାନ। କାରଣ ତାଠୁ ଆଉ ନିଜ ଜୀବନରେ ରକ୍ତକୁ ଦେଇଦେବା ଛଡ଼ା ଆଉ ବଡ଼ ଦାନ ଏ ପୃଥିବୀରେ କିଛି ନାହିଁ। ଜୀବନ ଦାନ ସାଙ୍ଗେ ଏଇଟା ସମାନ। ତେଣୁ ଆପଣ ୟାର ଯୋଉ ଜୟ ଅଫ୍ ଗିଭିଂ, ସେଥିରେ ଦେହରୁ ପାଞ୍ଚ ପ୍ରକାର ହରମୋନ ବାହାରେ। ଯୋଉ ପ୍ରକାରର ହରମୋନ, ଗୋଟେ ହରମୋନର ନାମ ହେଲା ସିରୋଟୋନିନ୍। ସେ ହରମୋନର କାମ ହେଲା ମୁହଁରୁ ସବୁ ଯୋଉ ଭଙ୍ଗ, ସ୍ତ୍ରୀ ଲୋକମାନଙ୍କର ହଉ, ପୁରୁଷ ଲୋକଙ୍କର ହଉ, ମୁହଁ କଳା ପଡ଼ିଯାଏ, ମୁହଁରେ ରିଙ୍କିଲ୍ ହେଇଯାଏ, ସେଗୁଡ଼ାକ ବନ୍ଦ କରିଦେବ। ଆଉ ଗୋଟେରେ ହରମୋନର ନାମ ହେଲା ଏଣ୍ଡରଫିନ୍। ସେ ହରମୋନରେ ଆମେ ପରସ୍ପରକୁ କୁଣ୍ଢେଇଲା ବେଳେ ଯୋଉ ପ୍ରକାର ଆନନ୍ଦ ଅନୁଭବ କରୁ, ସେଇ ପ୍ରକାରର ଆନନ୍ଦ ଅନୁଭୂତ ହୁଏ। ଆଉ ଗୋଟେ ହରମୋନର ନାମ ହେଲା ମେଲାଟୋନିନ୍। ସେ ହରମୋନ ଯୁବକ ଅବସ୍ଥାରେ ଆମକୁ ରଖେ। ତେଣୁ ସେ ହରମୋନ ମଧ୍ୟ ରକ୍ତଦାନରେ ବାହାରୁଥିବାରୁ ଆମମାନେ ଯୁବକ ସୁଲଭ ଉଦ୍ଦାମତା ଅନୁଭବ କରୁ। ତେଣୁ ଆମମାନଙ୍କର ସମସ୍ତଙ୍କର